ପଢ଼ିବା ପାଠ 4 ପଢ଼। ଏକ ଏକ ଚକ ଚକ ଔ ଔ ନ ଦୀର୍ଘଇ ନଈ ନଖ ଓହଳ ଓହଳ ବଉଳ ବଉଳ କଳ କଳ ଘର ଘର ଗଛ ଗଛ ବଗ ବଗ ଭୟ ଭୟ ଫ ଦନ୍ତେସ ଲ ଫସଲ ତାଲବେଶ ବର ଶବର। ଅଭ୍ୟାସ 4 ଚିତ୍ର ଦେଖି ଶବ୍ଦ ଯୋଡ଼ ଏବଂ ପାଖ ଘରେ ଲେଖ। ଶବ୍ଦ ଚିତ୍ର ଏକ ଏକ ଲେଖିବା ଏଠି ଏକ ଏକ ଚକ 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 ଗାର ଦେବା ଚକ ଏଠି ଲେଖିବା ଚକ ଚକ ଔ ଚିତ୍ରରେ ଦେଖିବା ଔ ଲେଖିବା ଔ ନଈ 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 ନଖ ନଖ ଦନ୍ତେ ନ ଖ ନଖ ଗଛ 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 ଗଛ। ଛବି ଦେଖି ତଳେ ନାମ ଲେଖ। କଳସ କଳସ ବତକ ବତକ ବଳଦ ବଳଦ